ହେଲା ପରିକା ବର୍ଷା ପକାଉଛି। ବଢ଼ିଆ ପାଗଟି ହେଇଛି। ପଞ୍ଚିତି ପାଠ ପଢୁଛୁ? ଆଉ ଆଜି ତ ପାଗ ଏମିତିଆ ହେଇଛି, ତୋର ପରୀକ୍ଷା ତ କାଲି, ତୁ ତ ଏନ୍ଜୟ କର। ଘରକୁ ଯିବା, ଖାଇବା ଏଥରକ। ଚାଲନ୍ତୁ। ଟେଷ୍ଟି ଲାଗୁଛି ତରକାରୀଟା। ଆଉ ଆଜି ଆମର ତରକାରୀଟା ଗ୍ରାଇଣ୍ଡରରେ ବଟା ହେଇନି ନା। ନମସ୍କାର, justjeet ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଶୋଇକି ଆଜି ରବିବାର, ଆଜି ପୁଣି ଶୋଇକି ଉଠିଲା ବେଳୁ ପାଗ ଏମିତିଆ ଦେଖୁଛନ୍ତି। ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଜି ବି କେମିତି ଗୋଟେ ଏନ୍ଜୟ କରିବା, ତା ଗୋଟେ ଆମେ ପ୍ଲାନ୍ କରୁଛୁ। ଆମ ପ୍ଲାନ୍କୁ ଆପଣଙ୍କ ସହିତ ସାମିଲ କରିବୁ। ଦେଖିବା ଆଜି କ'ଣ ହେଇପାରିବ। ଆଉ ଆମେ ଆଜି ମଧ୍ୟ ବର୍ଷା ପାଗରେ ଏନ୍ଜୟ କରିବୁ। ଆପଣ ଆମ ସହିତ ଥାଆନ୍ତୁ। ଆଜି ଜୋରରେ ବର୍ଷା ନ ପକାଉଥିଲେ ମଧ୍ୟ ଅଳ୍ପ ଅଳ୍ପ ବର୍ଷା ପକାଉଛି। ଝରି ହେଲା ପରିକା ବର୍ଷା ପକାଉଛି। ବଢ଼ିଆ ପାଗଟି ହେଇଛି। ପଞ୍ଚିତି ପାଠ ପଢୁଛୁ? ଆଉ ଆଜି ତ ପାଗ ଏମିତିଆ ହେଇଛି, ତୋର ପରୀକ୍ଷା ତ କାଲି, ତୁ ତ ଏନ୍ଜୟ କରିପାରିବୁନୁ। ଆମେମାନେ ଯାହା ଏନ୍ଜୟ କରିବୁ, ତୁ ତ ପାଠ ପଢ଼ି ପଢ଼ିକା ଦିନଟା କଟେଇବୁ। ଆଉ ହଉ, କାଲି କ'ଣ ପରୀକ୍ଷା ଅଛି? ସାମାଜିକ ଅଛି। ତାପରଦିନ ହଉ ପଢ଼, ତୁ ପଢ଼। ମୁଁ ମଗେଇଛି ତାକୁ ଖାଇବା, ତାପରେ ଯାହା ଦେଖିବା। ଆଉ ହଉ, ତୁ ମନ ଦେଇକି ପଢ଼। ମାମା ପଢ଼ଉଛି ତତେ? ହଉ ଆଉ ପଢ଼ୁଥା। ମୁଁ ମଗେଇଛି, ସେ ଖାଇବା ଆଇଲେ ଖାଇବୁ। ଆଉ ହଉ, ଆମର ଆସିଯାଇଛି। ଏଟା ଥିଲା 157 ଟଙ୍କା, ଆମେ ଏଇନା ଦେବୁ 160 ଟଙ୍କା। ଚାଲନ୍ତୁ ଯିବା, ନେଇକି ଆସିବା। ପଇସା ନାହିଁ, ଏଇଠି ପଇସାଟା ଆଜ୍ଞା ଧରନ୍ତୁ। ପଇସା ଦେଇଦେଲି, ଧରିଛି, ଛାଡ଼ି ଦିଅ। ହଁ, ଆମର ମିଳିଗଲା। ଏଥରକ ଯିବା ଆମେ ଘରକୁ ଯିବା, ଖାଇବା ଏଥରକ। ଚାଲନ୍ତୁ, ନେଇକି ଯିବା। ଚାଲନ୍ତୁ, ଆସିଗଲା। ଏଥରକ ଏଇଠି ରଖିବା। ଯିବା ଏଇନା, ମାମାକୁ ଡାକିବା, ଆସିକି ଖାଇବାକୁ ଦେବା। ଆଉ ହଁ, ଆଉ ଟିଫିନ୍ ପୁରା ରେଡ଼ି ହେଇଗଲାଣି। ଖାଇବା ଷ୍ଟାର୍ଟ ହେବ ଏଇନା। ମୋର ଅଛି ପ୍ଲେନ୍ ଦୋସା, ମାମାର ଯେଉଁ ମସଲା ଦୋସା। ତମର ଇଟିଲି ହେଇଛି। ଆଉ ସେ ଛୋଟିଆ ନା, ବହୁତ ବଡ଼ ବଡ଼ ଇଟିଲି ହେଇଛି। ଆରମ୍ଭ କର। ଏଇଟା ମୋ ପୁଅର। ଆଳୁ ତୋର ଆଉ ଦୁଇ ପ୍ରକାର ଚଟଣି ବି ଦେଇଛି ନା। ମୋର ହ୍ୱାଇଟ୍ ଚଟଣି ଛଡ଼ା ମୁଁ ଆଉ କିଛି ଖାଇବି। ହ୍ୱାଇଟ୍ ଚଟଣି ଛଡ଼ା କିଛି ଖାଇବୁ? ଭଲ ଲାଗିବ। କେବେ ଧରିବେ? ଇଏ ହେଉଛି ଆମର ହଳଦିଆ ଚଟଣି। କ'ଣ ପକେଇଛନ୍ତି? ଟମାଟୋ ଫମାଟୋ ପକେଇ। ଚଟଣିଟା ସଫିସିଏଣ୍ଟ ଦେଇଛି। ପୁଅ ତୋର ଏଇଟା ପ୍ଲେନ୍ ଦୋସା ହେଲା। ଓଡ଼ିଆ ଧଳା ଚଟଣି। ଏଇଟାରେ କ'ଣ ଅଛି? ଆମର ସମ୍ବର ଅଛି। ଏତେ ସମ୍ବର ଦେଇଛି ଏକାଥରେ। ଆଉ ଏଇଟା ହେଲା ଆମ ଜିତ୍ର ଖାଇବ। ସମ୍ବର ଖାଇଲୁ?
ଆଉ ହେଲା ମତେ ବି ଲୋଭ ହେଲାଣି ମୁଁ ଖାଇ ସାରେ ତାପରେ ଯା ଆଉ ରିପୋର୍ଟିଂ ହବ। ଦେଶ ରକ୍ଷା କରିବା ସହିତ ଦେଶର ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମହାବାତ୍ୟା, ସୁନାମି, ଆଜି ରନ୍ଧା ରନ୍ଧି ଆରମ୍ଭ ହେଲାଣି। ଆଜି ବର୍ଷା ହଉଛି ଆଉ କିଛି ଆଣିବନି, ଅଣ୍ଡା ଅଛି ତରକାରୀ କରିଦେବା। ଅଣ୍ଡା ତରକାରୀ ହବ ଆଜି, ସେଇଥିପାଇଁ ଏ ପିଆଜ ହେରିକା କଟା ହେଇଛି। ହଉ ହେଲା ଆଉ ତାହେଲେ ଆଜି ଅଣ୍ଡା ତରକାରୀ ହେଇଯିବ। ରାତିରେ କ'ଣ ହବ? ଲଞ୍ଚରେ ଅଣ୍ଡା ତରକାରୀ ଆଉ ଚିକେନ୍ କ୍ୟାନସଲ୍। ଜିତି କହୁଥିଲା ଚିକେନ୍ କ'ଣ ଖାଇବ ବୋଲି। ଆଉ ଚିକେନ୍ ରାତିକୁ ଆଣିବ। ରାତିକି ଆଣିବା। ଆଉ ରାତି କଥା ରାତିକି ଦେଖିବା, ଏଇନେ ଅଣ୍ଡାରେ କାମ ଚଳେଇ ଦେଇଥିବା ଆଉ। ଏଇଠି ଅଣ୍ଡା ସିଝା ହେଉଛି। କେତେଟା ଅଣ୍ଡା? ଭାଇ ଏତେ ଅଣ୍ଡା ପଡ଼ିଛି ଆଉ ଆଜି ଗୋଟେ ସ୍ପେଶାଲ୍ ଅଣ୍ଡା ତରକାରୀ ତାହେଲେ କରିକି ଖାଇବା ଆଉ। ବର୍ଷା ପାଗ ଟିକେ ଅଣ୍ଡା ହେଲେ ସିଝିଗଲାଣି। ହଉ ଅଣ୍ଡା କ'ଣ କରିବା, ଭାଜିଦେବା। ମସଲା ବାଟିବୁନି କି? ନା ଆଜି ଆମେ ସେ ଛେଚା ମସଲା ଦେଇକି ହେଲା, ଛେଚା ମସଲା ଦେଇ ଅଣ୍ଡା ତରକାରୀ କରିବା। ଦେଖ ଆମ ଅଣ୍ଡା କେମିତି ଭାଜି ହେଇଗଲାଣି, ଅଣ୍ଡା ଭାଜି ହେଇଗଲାଣି। ଆମେ କ'ଣ କରିବା, ଅଣ୍ଡାକୁ କାଢ଼ିଦେବା, ତା ଦେହରେ ଗୋଟେ ଆଳୁ ପକାଇଦେବା। ହେଲା, କଢ଼ା ହେଇଗଲା। ଆମେ ଏବେ କ'ଣ କରିବା ନା, ଅଦା ରସୁଣ ଏଇଟା ପକାଇବା ଆଉ ଛେଚିକି ଆଉ। ଆମର ଜରିଗଲାଣି। ଆମେ କ'ଣ କରିବା ନା ଏବେ ଅଦା ରସୁଣ ଛେଚା ପକାଇଦେବା। ଏଇଥିରେ ତାକୁ ଜାରିବାକୁ ଦେବା। ଜରିଗଲା ପରେ ଆମେ ସବୁ ମସଲା ପାଉଡ଼ର ପକାଇବା। ଅଦା ରସୁଣ ପେଷ୍ଟ ଆମର ଜରିଗଲାଣି। ଆମେ ଟମାଟର ପକାଇଦେବା। ଅଦା ରସୁଣ ଛେଚା ଜରିଯାଇଛି, ଟମାଟର ପକାଇକି ତାକୁ ଆମେ ଭଲକି ଜାରିଦେବା। ଆଗ ଟମାଟର ଆମର ଏବେ କ'ଣ ହେଇଛି ନା ଭାଜି ହେଇଯାଇଛି ଟିକେ। ଆମେ ହଳଦୀ ପାଉଡ଼ର ପକାଇବା। ତାପରେ ଲଙ୍କା ପାଉଡ଼ର ଟିକେ ପକାଇବା। ତ ଯେକୌଣସି ମସଲା ପାଉଡ଼ର, ଚିକେନ୍ ହଉ, ମିଟ୍ ହଉ, ଏଗ୍ ମସଲା ପାଉଡ଼ର ପକାଇକି ଆମେ ତାକୁ ଭଲ ଭାବରେ କଷିବା। ଆମେ ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇକି ତାପରେ ଆଳୁ ପକାଇଦେବା। ଆଳୁକୁ ଭଲ ଭାବରେ ଦେବା। ଭଲକି ଭାଜି ଦେଇକି ଆମେ ଏଥିରେ ଅଣ୍ଡା ପକାଇଦେବା। ଅଣ୍ଡା ଆମେ ମସଲା ସହିତ ଭଲରେ ଭାଜିବା। ମସଲା ପୋଖରୀ ହେଇଯାଇଛି। ମସଲା କଷି ହେଇସାରିଲାଣି। ବର୍ତ୍ତମାନ ଆମେ ପାଣି ଦେଇଦେବା।
आम 10 मिनट में सिटिया एबे हमर अंडा तरकारी हो जाइए आलू सीझी जाइए आम किसी गरम मसला पकईदेव भल भाव गोलईदेव एबे आमे कौन करिया गैस टी बंद करवा आम तरकारी हो गला देखा आम छेचा मसला आज तरकारी किपरि टेस्ट लगुच कौन जीती आसीगलु कि हाँ। खाया बेला ହେଇଗଲାଣି ଆମର हाँ खाଇବା ବେଳେ ହେଇଗଲାଣି ଏଇଟା ମାମା ଆସିକି ଏଇଠି କଣ ରାଇତା ଥୁଆ ହେଇଛି କି ହଁ ଏଇଟା ରାଇତା ପରା ରାଇତା ଖାଇବା ଏଇନା ଅଣ୍ଡା ତରକାରୀ ଆଉ ଭାତ ସହିତ ରାଇତା ହଉ ଦେଖିବା ଆଉ କଣଟା ତରକାରୀ ଆସିଗଲା କି ଆଉ दीदी तो प्लेट आनबो तो ପ୍ଲେଟ୍ ପରା ଦେଇଛି ଏଇଠି ତୋରି तो ପାଖରେ प्लेट दे ଏଇ ବାଇ ସେଇଠି ଗୋଟେ ପ୍ଲେଟ୍ ଥୁଆ ହେଇଛି से खाइबो अंडा तरकारी ଅଣ୍ଡା ତରକାରୀ କି ପ୍ଲେଟ୍ରେ ଖାଇବ ଓ ଟେଷ୍ଟି ଲାଗୁଛି ତରକାରୀଟା ଆଉ ଆଜି ଆମର ତରକାରୀଟା ଗ୍ରାଇଣ୍ଡରରେ ବଟା ହେଇନି ନା ଆମର ଆଜି ଛେଚା ହେଇକି କରାହେଇଛି ଏଇ ଆସିଗଲା ଆମର ମେନ୍ ଜିନିଷଟା ଆସିଗଲା ଏଇଟା ହେଲା ରାଇତା ନେ ତ ଭାତ ନେ ଖା ରାଇତା ଟିକେ ନେ चामच का भले जेटा वाली बुझिबो ର दूर दूर କ'ଣ ଯଦି ଆସି ରେଡ଼ି ହଁ ଚାଲନ୍ତୁ ଖାଇ ଆସନ୍ତୁ ଅଣ୍ଡା କଷାଟା କେମିତି ହେଇଛି ଖାଇବ ତ खाई बतेबो से खाई ବହୁତ ଟେଷ୍ଟି ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିବା ଏକ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ ମଧ୍ୟ କରିଦେବେ ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ ସେ ପର୍ଯ୍ୟନ୍ତ ପାଇଁ ଟାଟା ବାଏ ବାଏ ଆଉ ଏଇଟା କାର तमे खाइबो ମୋର आमे खाइबा ହଉ ହଉ ହେଲା ଜିତି ଖା